अच्छा नवीन जी सब ठीक ठाक चली तो ତମେ ବାବୁ ପରା ଆମ ବିଧାୟକ ମାନଙ୍କର 3 ଗୁଣା ଦରମା ବଢାଇ ଦେଇଛନ୍ତି। ଯେଉଁମାନେ ଭୋଟ ଦେଲେ ତାଙ୍କୁ 300 ୟୁନିଟ୍ ବିଜଲି ଫ୍ରି ଦେଇ ପାଇଲେନି, ହେଲେ ଆମ ବିଧାୟକ ମାନଙ୍କ ପାଇଁ 3 ଗୁଣା ଦରମା ବଢେଇ ଦେଲେ। ଆଉ ଆମ ଓଡିଶାରେ ଏବେ ବିକାଶର ରଥ ଗାଡି ଚାଲିଛି। अयो तुमको विधायक मान दरवा बढ़िया किए कहला। ଦେଖନ୍ତୁ କଥା କଣ କି ମୁଁ ଯେତେବେଳେ ବିଧାୟକ ଥିଲି ମୁଁ ସେତେବେଳେ ସ୍ୱପ୍ନ ଦେଖୁଥିଲି ମୋ ଦରମା କେମିତି ବଢିବ। ଆଉ ଏବେ ତ ମୋ ହାତରେ ପାୱାର ଅଛି ଦରମା ବଢେଇବାର, ସେଥିପାଇଁ ମୋ ସ୍ୱପ୍ନ ପୂରଣ କରିବା ପାଇଁ ଦରମା ବଢେଇଦେଲି। ଆଉ ଗୋଟେ କଥା ହେଲା, ଆମ ଓଡିଶା ଲୋକମାନେ ଆମ ପାଟିକି ଯେମିତି ଏବେ ଗାଳି କିଣା ଦଉଛନ୍ତି, ମତେ କାହିଁ ଲାଗୁନି ଆଉ ଆମେ ଜିତିଲା ଭଳିଆ। ସେଥିପାଇଁ ଆମ ଫ୍ୟୁଚର ଟାକୁ ସିକ୍ୟୁର କରିବା ପାଇଁ ପୁରା ଫ୍ୟୁଚର ପ୍ଲାନିଂ କରିଦେଇଛି ଆଉ। ୱାଓ ଚମତ୍କାର! ଆପଣ ତ ଭଲ ଭାବେ ଜାଣିଥିବେ ଏମଏଲଏ ମାନେ ତାଙ୍କ ଦରମାରେ ଜମା ହାତ ମାରନ୍ତିନି, ଉପରିରେ ହିଁ ଚାଲନ୍ତି। ସେଟା ଦରମା ଠାରୁ 100 ଗୁଣ ଅଧିକ ଏମାନଙ୍କର ଉପରି। ତା ପେରି